ସୁରକ୍ଷିତ ଉଡ଼ାଣର କାରିଗର ଡକ୍ଟର ଶୁଭା ଭେଙ୍କଟେଶ ଆୟଙ୍ଗର, ପଦ୍ମଶ୍ରୀ 2026। ଭାରତର ଆଧୁନିକ ଭିଜିବିଲିଟି ସିଷ୍ଟମ ପ୍ରସ୍ତୁତ କରିଥିବା ପ୍ରସିଦ୍ଧ ଡକ୍ଟର ଶୁଭା କେବେ ଏକ ଛୋଟ ଝିଅଟିଏ ଥିଲେ, ଯିଏ ସର୍ବଦା ଅଦୃଶ୍ୟ ଜିନିଷକୁ ଖୋଜିବାକୁ ଚାହୁଁଥିଲେ। ମୋର ସବୁବେଳେ ବିଜ୍ଞାନ ପ୍ରତି ରୁଚି ରହି ଆସିଛି। ଏହା ମୋତେ ନୂଆ ଜିନିଷ ବିଷୟରେ ଜାଣିବା ପାଇଁ ଉତ୍ସାହିତ କଲା। ମୁଁ ବିଜ୍ଞାନ ପଢ଼ିବାକୁ ନିଷ୍ପତ୍ତି ନେଲି ଆଉ ନିଜର ବୈଜ୍ଞାନିକ ଜ୍ଞାନ ବଢ଼େଇବା ଦିଗରେ କାମ କଲି। ସେ ନଅ ଭାଇ ଭଉଣୀଙ୍କ ଭିତରେ ସବୁଠାରୁ ସାନ ଥିଲେ। ତଥାପି ସେ ନିଜ ବଡ଼ ଭାଇଙ୍କ ଇଞ୍ଜିନିୟରିଂ ନୋଟ୍ସ ବନେଇବାରେ ସାହାଯ୍ୟ କରୁଥିଲେ। ବିଜ୍ଞାନ ତାଙ୍କ ପାଇଁ ଏକ ପ୍ରାକୃତିକ ପ୍ରତିଭା ଥିଲା। ସେ ପାଠପଢ଼ାରେ ସର୍ବଦା ପ୍ରଥମ ଆଉ ଟପର ହେଉଥିଲେ। ସେଥିପାଇଁ ତାଙ୍କୁ ବିନା କୌଣସି ପରୀକ୍ଷା କିମ୍ବା ଇଣ୍ଟରଭ୍ୟୁରେ ସିଏସ୍ଆଇଆର୍ ଫେଲୋସିପ୍ ମିଳିଗଲା। ମ୍ୟାଟେରିଆଲ ସାଇନ୍ସରେ ତାଙ୍କର ପିଏଚ୍ଡି ଏବଂ ସୁଲଭ ବୈଜ୍ଞାନିକ ଉପକରଣର ବିକାଶ ଅତି ଗୁରୁତ୍ୱପୂର୍ଣ୍ଣ ଥିଲା। ଏହାଦ୍ୱାରା ଅନେକ ସାମଗ୍ରୀ ଉପରେ ଅତ୍ୟଧିକ ଚାପ ଏବଂ ତାପର ପ୍ରଭାବ ବୁଝିବାରେ ସାହାଯ୍ୟ ମିଳିଲା। ତାଙ୍କର ତିନୋଟି ରିସର୍ଚ୍ଚ ପେପର ତ ନାସା ନିଜର ସରକାରୀ ରିପୋର୍ଟରେ ପ୍ରକାଶିତ ବି କରିଥିଲେ। ଅନେକ ବର୍ଷ ପରେ ସବୁଠାରୁ ବଡ଼ ଆହ୍ୱାନ ଆସିଲା। ଭାରତର ଏକ ଗୁରୁତ୍ୱପୂର୍ଣ୍ଣ ଭିଜିବିଲିଟି ସିଷ୍ଟମ ସମସ୍ୟାର ସମ୍ମୁଖୀନ ହେଉଥିଲା, ଯାହାକୁ ଠିକ୍ କରିବା ପାଇଁ ତାଙ୍କୁ କେବଳ 3 ମାସ ସମୟ ଦିଆଗଲା। ସେ ଦୃଷ୍ଟି ଭିଜିବିଲିଟି ସିଷ୍ଟମ ଏବଂ ପାଣିପାଗ ସୂଚନା ପ୍ରଦାନକାରୀ ସିଷ୍ଟମ ବିକାଶ କଲେ। ଏହା ବହୁତ ମଜବୁତ ଆଉ ସ୍ଥାୟୀ ଥିଲା ଏବଂ ବିଦେଶୀ ମେସିନ୍ ତୁଳନାରେ ବହୁତ କମ୍ ମୂଲ୍ୟରେ ବନିଥିଲା। ଆଗରୁ ବିମାନ ବନ୍ଦରରେ ଯାହା ବି ଇମ୍ପୋର୍ଟେଡ୍ ସିଷ୍ଟମ ଲାଗିଥିଲା, ସେସବୁ ଡୁଆଲ ବେସ୍ ଲାଇନ୍ ସିଷ୍ଟମ ଥିଲା। 75 ଆଉ 50 ମିଟରର ସେଠାରେ ଦୁଇଟି ସିଷ୍ଟମ ରହୁଥିଲା। କିନ୍ତୁ ଏବେ ଏମିତି ବନେଇଛୁ ଯାହା କେବଳ 30 ମିଟରର ବେସ୍ ଲାଇନ୍ ସିଷ୍ଟମ। ଆଉ ଆମେ ସନ୍ତୁଷ୍ଟ ଯେ ଆମ ଦେଶର ହିତ ପାଇଁ କିଛି ଭଲ କାମ କରିଛୁ। ଆଜି ଦୃଷ୍ଟି 171ଟି ବିମାନ ବନ୍ଦରରେ କାର୍ଯ୍ୟକ୍ଷମ, ସମ୍ପୂର୍ଣ୍ଣ ସ୍ୱଦେଶୀ, ଯାହା ସରକାରଙ୍କୁ କୋଟି କୋଟି ଟଙ୍କା ସଞ୍ଚୟ କରି ଘନ କୁହୁଡ଼ିରେ ମଧ୍ୟ ପାଇଲଟମାନଙ୍କୁ ସୁରକ୍ଷିତ ଭାବରେ ଅବତରଣ କରିବାରେ ସାହାଯ୍ୟ କରିଛି। ଏବେ ଡବ୍ଲ୍ୟୁଏମ୍ଓ ଏବଂ ଆଇସିଏଓ ଭଳି ସଂସ୍ଥା ଅନ୍ୟ ଦେଶଗୁଡ଼ିକୁ ମଧ୍ୟ ଏହାର ବ୍ୟବହାର ପାଇଁ ପରାମର୍ଶ କରୁଛନ୍ତି। ଏବଂ ବିମାନ ଚାଳନ ବ୍ୟତୀତ ଡକ୍ଟର ଶୁଭାଙ୍କ ଦକ୍ଷତା ଡିଆର୍ଡିଓ ଏବଂ ଡିଆର୍ଡିଏଲ୍ର ଅନେକ ଗୁରୁତ୍ୱପୂର୍ଣ୍ଣ ଜାତୀୟ ପ୍ରକଳ୍ପରେ ମଧ୍ୟ ବ୍ୟବହୃତ ହୋଇଛି, ଯାହା ତାଙ୍କ ବୈଜ୍ଞାନିକ ନିର୍ଣ୍ଣୟ ଉପରେ ବିଶ୍ୱାସ ଏବଂ ତାଙ୍କ କାର୍ଯ୍ୟର ରଣନୈତିକ ଗୁରୁତ୍ୱକୁ ଦର୍ଶାଇଥାଏ। ତେଣୁ ଏକଥା ସ୍ପଷ୍ଟ ଯେ ତାଙ୍କୁ ଏତେ ଉଜ୍ଜ୍ୱଳ କ୍ୟାରିୟରରେ ସବୁ ପ୍ରକାରର ଶିକ୍ଷାଗତ ଏବଂ ବୃତ୍ତିଗତ ପୁରସ୍କାର ଆକାରରେ ପ୍ରଶଂସା ମିଳିବାର ହିଁ ଥିଲା। ଏବଂ ଆଜି ସେ ବିଶ୍ୱାସ କରନ୍ତି ଯେ ଭାରତ ଏପରି ଅନେକ ଜିନିଷ ତିଆରି କରିପାରିବ। ମୁଁ ଦେଶ ସେବାକୁ ଜାରି ରଖିବାକୁ ଚାହୁଁଛି। ନୂଆ ସିଷ୍ଟମ, ନୂଆ ଟେକ୍ନିକ ବିକଶିତ କରି ଦେଶକୁ ସାହାଯ୍ୟ କରିବାକୁ ମୁଁ ସବୁବେଳେ ପ୍ରସ୍ତୁତ, ଯେଉଁ ପ୍ରକାରର ଆବଶ୍ୟକତା ହେଉନା କାହିଁକି। ଡକ୍ଟର ଶୁଭା ଭେଙ୍କଟେଶ ଆୟଙ୍ଗର, ପଦ୍ମଶ୍ରୀ 2026। कोटि कोटि नमस्कारा।